ଆଜିର ଏଇ ଭିଡ଼ିଓରେ ଦେଖିବା ସମାସ କ'ଣ ଆଉ ସମାସକୁ କେତେ ଭାଗରେ ଭାଗ କରାଯାଇଛି। ହେଲା, ତାହେଲେ ସମାସ କ'ଣ? ଏଇଠି ଡେଫିନେସନ୍ ଆଗ ପଢ଼ିଦେବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହିଁ ହେଉଛି ସମାସ। ତାହେଲେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ଦୁଇରୁ ଅଧିକ ପଦକୁ ଯଦି ଏକ ପଦରେ ପରିଣତ କରିବା, ତାକୁ ହିଁ ସମାସ ବୋଲି କହିବା। ତାହେଲେ ସମାସକୁ ଠିକ୍ ଭାବରେ ଜାଣିବା ପାଇଁ ହେଲେ ସମାସ ସହିତ କିଛି ଗୁଡ଼ା ପଦ ସମ୍ପର୍କିତ ହେଇକି ରହିଛନ୍ତି। ସେଇ ସେଇ ପଦ ଗୁଡ଼ିକ କ'ଣ କ'ଣ? ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟାମାନ ପଦ ଓ ବିଗ୍ରହ ବାକ୍ୟ। ତାହେଲେ ଏଇ ପଦ ଗୁଡ଼ିକୁ ଠିକ୍ ଭାବରେ ଜାଣିଯିବା। ହେଲା, ତାହେଲେ ବିଗ୍ରହ ବାକ୍ୟ କ'ଣ? ଆଗ ବିଗ୍ରହ ବାକ୍ୟ ଦେଖିବା। ବିଗ୍ରହ ବାକ୍ୟ ମାନେ ସମାସକୁ ଜାଣିବା ପାଇଁ ଗୋଟେ ପଦକୁ ଯେତେବେଳେ ଆମେ ଭାଙ୍ଗିକି ଗୋଟେ ବାକ୍ୟରେ ତିଆରି କରୁଛୁ, ସେଇ ବାକ୍ୟକୁ ହିଁ ଆମେ ବିଗ୍ରହ ବାକ୍ୟ ବୋଲି କହିବା। ଏଇଠି ଗୋଟେ ମୁଁ ଉଦାହରଣ ତୁମକୁ ଦେଉଛି, ଏଇଟା ତ ମୋ ବହିରେ ବି ଦେଇଛି। ଯେମିତି ପୁତ୍ର ଶୋକ। ହେଲା, ପୁତ୍ର ଶୋକ, ୟାକୁ ଭାଙ୍ଗିକି କ'ଣ ଲେଖାଯାଇଛି? ପୁତ୍ର ନିମିତ୍ତ ଶୋକ। ତାହେଲେ ଆମକୁ ଏକ୍ଜାମରେ କେମିତି ପଚାରିଥିବ, ପୁତ୍ର ଶୋକ କେଉଁ ସମାସ? ତାହେଲେ ଏଇଟା କେଉଁ ସମାସ, ଏଇଟା ଜାଣିବା ପାଇଁ ଆଗ ଏଇଟାକୁ ଭାଙ୍ଗିବି, ଗୋଟେ ବାକ୍ୟରେ ଭାଙ୍ଗିବା। ତାହେଲେ ଏଇଟା ଭାଙ୍ଗିକି କ'ଣ ହେଲା? ପୁତ୍ର ନିମିତ୍ତ ଶୋକ। ତାହେଲେ ଏଇ ଯେଉଁ ଭାଙ୍ଗିଲେ ଯେଉଁ ବାକ୍ୟଟି ତିଆରି ହେଲା, ଏଇ ବାକ୍ୟକୁ ହିଁ ଆମେ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କହିବା। ହେଲା, ଏଇ ବିଗ୍ରହ ବାକ୍ୟରେ ଗୋଟେ ଗୋଟେ ପଦ ରହୁଛନ୍ତି। ଏଇ ଗୋଟେ ଗୋଟେ ପଦକୁ ହିଁ ଆମର ସମସ୍ୟାମାନ ପଦ ବୋଲି କୁହାଯାଏ। ତାହେଲେ ପୁତ୍ର ଗୋଟେ ସମସ୍ୟାମାନ ପଦ, ନିମିତ୍ତ ଗୋଟେ ସମସ୍ୟାମାନ ପଦ, ଶୋକ ଗୋଟେ ସମସ୍ୟାମାନ ପଦ। ତାହେଲେ ଏଇ ବିଗ୍ରହ ବାକ୍ୟରେ ସବୁଠାରୁ ପୂର୍ବରେ ଥିବା ସମସ୍ୟାମାନ ପଦକୁ ପୂର୍ବ ପଦ ବୋଲି କୁହାଯାଏ। ଏଇ ବିଗ୍ରହ ବାକ୍ୟର ସବୁଠାରୁ ପରେ ଥିବା ସମସ୍ୟାମାନ ପଦକୁ ପରପଦ ବା ଉତ୍ତର ପଦ ବୋଲି କୁହାଯାଏ। ଆଉ ଏଇ ସମସ୍ୟାମାନ ପଦକୁ ଏକାଠି କରି ଯେଉଁ ପଦଟି ସୃଷ୍ଟି ହେଉଛି, ତାକୁ ହିଁ ଆମର ସମସ୍ତ ପଦ ବୋଲି କୁହାଯାଏ। ହେଲା, ତାହେଲେ ଆମେ ସବୁ ପଦ ଗୁଡ଼ିକ ଜାଣିଲେ, ଯେଉଁଟାକି ସମାସ ସହିତ ସମ୍ପର୍କିତ ହେଇକି ଥିଲେ। ଏବେ ଆମେ ଜାଣିବା ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସମାସକୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। ସେଇଗୁଡ଼ିକ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ତାହେଲେ ଏଇ ସମାସ ଗୁଡ଼ିକୁ ଠିକ୍ ଭାବରେ ଆଲୋଚନା କରିକି ବୁଝିବା। ହେଲା, ପ୍ରଥମେ ଆମେ କର୍ମଧାରୟ ସମାସ ଦେଖିବା, ତତ୍ପୁରୁଷ ସମାସ ଆମର ଶେଷରେ ଦେଖିବା। ହେଲା, ତାହେଲେ କର୍ମଧାରୟ ସମାସ ଦେଖିବା। ତାହେଲେ ଏଇଠି ଦିଆଯାଇଛି ତୁମର କର୍ମଧାରୟ ସମାସ। ତାହେଲେ ଏଇଠି ତୁମର ଦିଆଯାଇଛି କର୍ମଧାରୟ ସମାସ। ତାହେଲେ କର୍ମଧାରୟ ସମାସ କ'ଣ? ଯଦି ଗୋଟିଏ ବିଗ୍ରହ ବାକ୍ୟରେ ବିଶେଷ୍ୟ ଆଉ ବିଶେଷଣ ଯଦି ଥିବ, ତାହେଲେ ଜାଣିବ ଯେ ସେଇଟା ଆମର କର୍ମଧାରୟ ସମାସ ବୋଲି। ବିଶେଷ୍ୟ କ'ଣ, ବିଶେଷଣ କ'ଣ? ବିଶେଷ୍ୟ ମାନେ କ'ଣ? ଇଂଲିଶରେ ତୁମକୁ କହିଦେଉଛି ନାଉନ୍, ଆଉ ବିଶେଷଣ ହେଲା ଏଡଜେକ୍ଟିଭ୍। ବିଶେଷ୍ୟ ମାନେ କ'ଣ? ନାମ, କୌଣସି ସ୍ଥାନ, ଏଇଗୁଡ଼ିକୁ ବୁଝାଏ। ଆଉ ବିଶେଷଣ ମାନେ କ'ଣ? ସେଇ ବିଶେଷ୍ୟର ଗୁଣକୁ ବୁଝେଇଥାଏ। ହେଲା, ତାହେଲେ ଏଇଠି ଦେଖ, ତମର କ'ଣ ଦିଆଯାଇଛି? ନୀଳ କଇଁ। ନୀଳ କଇଁର ବିଗ୍ରହ ବାକ୍ୟ କ'ଣ ହେବ? ନୀଳ ଅଟେ କଇଁ। ତାହେଲେ ଏଇଟା କଇଁ ମୋର କ'ଣ ହେଇଯିବ? ବିଶେଷ୍ୟ ହେଇଯିବ। ତାହେଲେ କଇଁ କେମିତି ଥାଏ? ନୀଳ ଥାଏ। ତାହେଲେ କଇଁର ଗୁଣ କହିଲା କେମିତି? ତାର ନୀଳ ରଙ୍ଗର ଥାଏ। ହେଲା, ତାହେଲେ ଏଇଟା ବିଶେଷ, ଏଇଟା ବିଶେଷଣ। ବିଗ୍ରହ ବାକ୍ୟରେ ବିଶେଷ୍ୟ ବିଶେଷଣ ବ୍ୟବହାର ହେଇଛନ୍ତି। ତାହେଲେ ଏଇଟା ହେଇଗଲା ମୋର କ'ଣ? କର୍ମଧାରୟ ସମାସ। ସେମିତି ଏଇଠି ଦିଆଯାଇଛି ରୁଦ୍ର ସୁନ୍ଦର। ଯେ ରୁଦ୍ର ସେ ସୁନ୍ଦର। ରୁଦ୍ର ମାନେ କ'ଣ? ରୁଦ୍ର ମାନେ ହେଲା ଭଗବାନ ଶିବ। ଆଉ ଶିବର ଗୁଣ କେମିତି? ସୁନ୍ଦର ଏଇଠି କହୁଛି। ତାହେଲେ ଯିଏ ଶିବ ସିଏ ସୁନ୍ଦର। ତାହେଲେ ଏଇଟା ହେଲା ମୋର କ'ଣ? ବିଶେଷ୍ୟ। ଏଇଟା ହେଲା ମୋର ବିଶେଷଣ। ତାହେଲେ ଏଇଠି ବିଶେଷ୍ୟ ବିଶେଷଣ ବ୍ୟବହାର ହେଇଛନ୍ତି। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା କର୍ମଧାରୟ ସମାସ ହେଇଗଲା। ଯଦି ତୁମେ କର୍ମଧାରୟ ସମାସକୁ ସର୍ଟ ଫର୍ମରେ ମନେ ରଖିବ, ତାହେଲେ କେମିତି ମନେ ରଖିବ? ଯଦି ମୋର ବିଗ୍ରହ ବାକ୍ୟରେ ଅଟେ ଆଉ ଯେ ଆଉ ସେ ବ୍ୟବହାର ହେଇଛି, ତାହେଲେ ଜାଣିବ ଯେ ସେଇଟା ମୋର କର୍ମଧାରୟ ସମାସ ବୋଲି। ହେଲା। ଆଉ ଯେ ଆଉ ସେ କେମିତି ବ୍ୟବହାର ହେଇଥିବ? ଯଦି ବିଶେଷ୍ୟ ପୂର୍ବରେ ଯେ ବ୍ୟବହାର ହେଇଥିବ ଆଉ ବିଶେଷଣ ପୂର୍ବରେ ସେ ବ୍ୟବହାର ହେଇଥିବ, ହେଲା, ତାହେଲେ ଜାଣିବ ଯେ ସେଇଟା କର୍ମଧାରୟ ସମାସ। ତାହେଲେ ସର୍ଟ ଫର୍ମ କ'ଣ ହେଇଗଲା? ଅଟେ ଆଉ ଯେ ଆଉ ସେ ଯଦି ବ୍ୟବହାର ହେଇଛି, ତାହେଲେ ସେଇଟା ହେଲା ମୋର କର୍ମଧାରୟ ସମାସ। ତାହେଲେ କର୍ମଧାରୟ ସମାସ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇଗୁଡ଼ିକ କ'ଣ କ'ଣ? ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ଆଉ ମଧ୍ୟପଲପି କର୍ମଧାରୟ। ହେଲା। ତାହେଲେ ଏଇଗୁଡ଼ିକୁ ଆମେ ଠିକ୍ ଭାବରେ ଦେଖିବା। ହେଲା। ଏଇଟା କର୍ମଧାରୟ ଜାଣିବା ଆଗରୁ ଏଇ ଦୁଇଟା ପଦ ଆଗ ଜାଣିବା। ଉପମେୟ ମାନେ କ'ଣ? ଉପମାନ ମାନେ କ'ଣ? ଉପମେୟ ମାନେ ଯାହାକୁ ତୁଳନା କରାଯାଏ, ଆଉ ଉପମାନ ମାନେ ଯାହା ସହିତ ତୁଳନା କରାଯାଏ। ଏଇଠି ତମର ଦିଆଯାଇଛି ବିଦ୍ୟାରତ୍ନ। ବିଦ୍ୟାରତ୍ନର ବିଗ୍ରହ ବାକ୍ୟ କ'ଣ ହେଇଯିବ? ବିଦ୍ୟା ରୂପକ ରତ୍ନ। ତାହେଲେ ଏଇ ବିଗ୍ରହ ବାକ୍ୟରେ ମୋର ବିଦ୍ୟା କ'ଣ ହେଇଯାଉଛି? ବିଦ୍ୟା ହେଇଯାଉଛି ଉପମାନ ଆଉ ରତ୍ନ ହେଇଯାଉଛି ଉପମେୟ। ତାହେଲେ ବିଦ୍ୟା ରୂପର ରତ୍ନ ଅଟେ। ହେଲା। ତମେ ୟାକୁ ସର୍ଟ ଫର୍ମରେ ମନେ ରଖିଦିଅ ଯେ ଯଦି ବିଗ୍ରହ ବାକ୍ୟରେ ରୂପକ ବ୍ୟବହାର ହେଉଛି, ତାହେଲେ ସେଇଟା ଜାଣ ଯେ ସେଇଟା ରୂପକ କର୍ମଧାରୟ। ହେଲା। ଏବେ ଆଉ ଗୋଟେ ଅଛି ଉପମାନ କର୍ମଧାରୟ। ଉପମାନ କର୍ମଧାରୟ କ'ଣ? ଏଇଠି କାକ କୃଷ୍ଣ ଦିଆଯାଇଛି। ଏଇଠି କାକ ପରି କୃଷ୍ଣ। ତାହେଲେ କାକ କ'ଣ? କାକ ହେଲା ମୋର ଉପମାନ ଆଉ କୃଷ୍ଣ ହେଲା ଉପମେୟ। ଏଇଠି ସର୍ଟ ଫର୍ମରେ ମନେ ରଖିଥିବ, ଯଦି ବିଗ୍ରହ ବାକ୍ୟରେ ପରି ବ୍ୟବହାର ହେଉଛି, ତାହେଲେ ସେଇଟା ମୋର କ'ଣ? ଉପମାନ କର୍ମଧାରୟ। ହେଲା। ଏଇଠି ଆଉ କାକ ପୂର୍ବ, ଆମର କାକ କ'ଣ? ଉପମାନ। ଏଇଟା ପୂର୍ବ ପଦ ରୂପେ ବ୍ୟବହାର ହେଉଛି ଆଉ କୃଷ୍ଣ ମୋର ଉପମେୟ, ଏଇଟା ପରପଦ ରୂପେ ବ୍ୟବହାର ହେଉଛି। ତାହେଲେ ମନେ ରଖିଥିବ, ଉପମାନ କର୍ମଧାରୟରେ ସର୍ଟ ଫର୍ମ ମନେ ରଖିଥିବ ପରି, ଆଉ ଉପମାନ ପୂର୍ବ ପଦ ରୂପେ ବ୍ୟବହାର କରାଯାଏ ଆଉ ଉପମେୟ ପରପଦ ରୂପେ ବ୍ୟବହାର କରାଯାଏ। ହେଲା। ଏବେ ଦେଖ ଉପମିତ କର୍ମଧାରୟ। ଏଇଠି ଦେଖାଯାଉଛି, ଏଇଠି ଲେଖାଯାଇଛି ମୁଖଚନ୍ଦ୍ର, ମୁଖଚନ୍ଦ୍ର ପରି। ଏଇଠି ବି ପରି ଲେଖା ହେଇଛି। ହେଲା। ୟାର ବି ସର୍ଟ ଫର୍ମ ପରି, କିନ୍ତୁ ଏଇଠି କ'ଣ ହେଉଛି? ମୁଖଟି ଚନ୍ଦ୍ର ପରି। ତାହେଲେ ଏଇଟା ଉପମେୟ ହେଉଛି। ମୁଖ ମୋର କ'ଣ? ଉପମେୟ। ଆଉ ଚନ୍ଦ୍ର ମୋର କ'ଣ? ଉପମାନ। ତାହେଲେ ଉପମେୟ ପୂର୍ବରେ, ଉପମେୟ ଫାଷ୍ଟ ବ୍ୟବହାର ହେଉଛି, ତାପରେ ଉପମାନ। ସେଇଟା କ'ଣ ହେଇଯିବ? ଉପମିତ କର୍ମଧାରୟ। ଯଦି ଉପମାନ ପୂର୍ବରେ ଆଉ ଉପମେୟ ପରେ, ତାହେଲେ ସେଇଟା କ'ଣ ହେଇଯିବ ମୋର? ଉପମାନ କର୍ମଧାରୟ। ହେଲା। ଏବେ ଦେଖ ମଧ୍ୟପଲପି କର୍ମଧାରୟ। ମଧ୍ୟପଲପି କର୍ମଧାରୟ କ'ଣ? ଯଦି ବିଗ୍ରହ ବାକ୍ୟରେ ମଧ୍ୟ ସମସ୍ୟା, ମଝି ସମସ୍ୟାମାନ ପଦ ମୋର ଲୋପ ପାଇଯିବ, ତାହେଲେ ସେଇଟା ଜାଣିବ ଯେ ସେଇଟା ମୋର ମଧ୍ୟପଲପି କର୍ମଧାରୟ। ଏଇଠି ଦେଖ, ଘୃତ ମିଶ୍ରିତ ଅନ୍ନ, ଘୃତା, ଘୃତାନ୍ନ। ଏଇଠି ମିଶ୍ରିତ କ'ଣ ହେଇଯାଉଛି? ଲୋପ ପାଇଯାଉଛି। ତାହେଲେ ମଧ୍ୟ ସମାସ୍ୟମାନ ପଦ ଏଠାରେ ସବୁଠାରେ ଲୋପ ପାଇଯାଉଛି। ତାହେଲେ ସେଇଟା କ'ଣ ଜାଣିବ? ଏଇଟା ମଧ୍ୟୋପଲୋପୀ କର୍ମଧାରୟ ହେଲା ଏଇଟା। ଏବେ ଦେଖିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ ତାହେଲେ କ'ଣ? ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ମାନେ ଯଦି ବିଗ୍ରହ ବାକ୍ୟରେ ଅ ବ୍ୟବହାର ହେଇଥିବ, ତାହେଲେ ଜାଣିବ ଯେ ସେଇଟା ଦ୍ୱନ୍ଦ୍ୱ ସମାସ ବୋଲି। ହେଲା, ଏତିକି ହିଁ ଅଛି ଦ୍ୱନ୍ଦ୍ୱ ସମାସ। ଯେମିତି ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ଓ ସୀତା, କ'ଣ ହେଇଯିବ ତାହେଲେ? ସେଇଟା ରାମ ଲକ୍ଷ୍ମଣ ସୀତା। ଯଦି ବିଗ୍ରହ ବାକ୍ୟରେ ଅ ବ୍ୟବହାର ହେଇଛି, ତାହେଲେ ଜାଣ ଯେ ସେଇଟା ମୋର ଦ୍ୱନ୍ଦ୍ୱ ସମାସ ବୋଲି। ହେଲା, ଏବେ ଦେଖ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ମାନେ, ଦ୍ୱିଗୁ ସମାସ ମାନେ ସମାହାରକୁ ବୁଝେଇବ। ସମାହାର, ସମାହାର ମାନେ କ'ଣ? କୌଣସି ସଂଖ୍ୟା ଏକାଠି ହେଇକି ଥିବେ। ହେଲା, ଯେମିତି ଏଇଠି କ'ଣ ଦିଆଯାଇଛି? ତ୍ରିଫଳା। ତ୍ରି ଗୋଟେ ସଂଖ୍ୟା, ତିନୋଟି ସଂଖ୍ୟା, ତ୍ରିଫଳା, ତିନୋଟି ଫଳା। ତାହେଲେ କ'ଣ ହେଇଗଲା? ତ୍ରିଫଳା। ସେମିତି ଏଇଠି ଦିଆଯାଇଛି ଅଷ୍ଟରତ୍ନ, ପଞ୍ଚ ଇନ୍ଦ୍ରିୟ, ଷଡ଼ରିପୁ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ। ଏଇଗୁଡ଼ାକରେ କ'ଣ ହେଇଛି? ସଂଖ୍ୟା ଗୁଡ଼ା ବ୍ୟବହାର ହେଇଛି। ତାହେଲେ ସଂଖ୍ୟା ଗୁଡ଼ିକ ଯଦି ସମାହାର ହେଇକି ଅଛନ୍ତି, ତାହେଲେ ସେଇଟା ଯେ ଜାଣିବ ଯେ ସେଇଟା ଦ୍ୱିଗୁ ସମାସ। ତାହେଲେ ଏଇଟା ଠିକ୍ ଭାବରେ ଜାଣ, କୌଣସି ପଦ ଯଦି ସମାହାର ହେଇକି ଅଛନ୍ତି, ତାହେଲେ ସେଇଟା କ'ଣ ହେଇଯିବ? ଦ୍ୱିଗୁ ସମାସ। ଯେମିତି ରିପୁ, ଷଡ଼ ରିପୁ, ତାହେଲେ ଛଅଟି ରିପୁ ସମାହାର ହେଇକି ଅଛନ୍ତି, ଷଡ଼ ରିପୁ କହିଲି। ପଞ୍ଚ ଇନ୍ଦ୍ରିୟ, ଇନ୍ଦ୍ରିୟ ପାଞ୍ଚଟି ଅଛି, ତାହେଲେ ସମାହାର ହେଇକି ଅଛନ୍ତି ପଞ୍ଚ ଇନ୍ଦ୍ରିୟ। ତାହେଲେ ଏଇଟା ଜାଣ ଯେ ଏଇଟା ଯଦି ସମାହାର ହେଇକି କୌଣସି ପଦ ଅଛି, ତାହେଲେ ସେଇଟା ଦ୍ୱିଗୁ ସମାସ। ଆଉ ନହେଲେ ସଂଖ୍ୟା ଯଦି ବ୍ୟବହାର ହେଇଛି, ତାହେଲେ ଜାଣ ଯେ ଏଇଟା ଦ୍ୱିଗୁ ସମାସ ବୋଲି। ହେଲା, ଏବେ ଆସୁଛି ଆମର ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ମାନେ କ'ଣ? ଏଇଟା ବିଗ୍ରହ ବାକ୍ୟ ଏକାଠି କଲେ ଏଇଟା ଅନ୍ୟ ଅର୍ଥକୁ ପ୍ରକାଶ କରିବ। ଯେମିତି ଏଇଠି ଦିଆଯାଇଛି ଦଶ ଆନନ ଯାହାର, ତାହେଲେ ଦଶଟି ମୁଖ। ଆନନ ମାନେ କ'ଣ? ମୁଖ। ତାହେଲେ ଦଶଟି ମୁଖ ଯାହାର, ସେଇଟା ହେଲା ଦଶାନନ ବା ରାବଣ। ସେହିପରି ବୀଣା ପାଣିରେ ଯାହାର, ତାହେଲେ ଯାହାର ହାତରେ ବୀଣା ଅଛି, ସେଇଟା ହେଲା କ'ଣ? ବୀଣା ପାଣି ବା ସରସ୍ୱତୀ। ଏଇଟା ଅନ୍ୟ ଅର୍ଥକୁ ବୁଝାଉଛି ନା ନାହିଁ? ଦଶଟି ମୁଖ ଅଛି ଯିଏ, ସେଇଟା ହେଲା ରାବଣ। ଯାହାର ହାତରେ ବୀଣା ଅଛି, ସେଇଟା ହେଲା ସରସ୍ୱତୀ। ତାହେଲେ ଏଇଟା କ'ଣ? ବହୁବ୍ରୀହି ସମାସ। ଯଦି ଅନ୍ୟ ଅର୍ଥରେ ବୁଝାଉଛି, ସେଇଟା ହେବ ଆମର ବହୁବ୍ରୀହି ସମାସ। ଏବେ ଦେଖ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ମାନେ କ'ଣ? ତାହେଲେ ଅବ୍ୟୟୀଭାବ ସମାସ ମାନେ କ'ଣ? ଅବ୍ୟୟୀଭାବ ମାନେ ଏଇଠି ଠିକ୍ ଭାବରେ ଦେଖ। ହେଲା, ଏଇଠି ଯେଉଁଠାରେ ପ୍ରଥମ ପଦଟି ଅବ୍ୟୟ ହେବ ଆଉ ସମସ୍ତ ପଦଟି ମଧ୍ୟ ଅବ୍ୟୟ ହେବ। ଅବ୍ୟୟ ମାନେ କ'ଣ? ଅବ୍ୟୟ ମାନେ ଲିଙ୍ଗ, ବଚନ, କାଳ, ସମୟ, ଏଇଟା କେଉଁଥିରେ ବି ଏଇଟା ପରିବର୍ତ୍ତନ ହେବ ନାହିଁ। ହେଲା, ତାକୁ ଆମେ କ'ଣ କହିଥାଉ? ଅବ୍ୟୟ କହିଥାଉ। ଯଦି ପୂର୍ବ ପଦଟି ବି ଅବ୍ୟୟ ହେଇଥିବ, ସେଇଟା ବି କୌଣସିଥିରେ ପରିବର୍ତ୍ତନ ହେବନି। ଆଉ ଯେତେବେଳେ ସମସ୍ତ ପଦଟି ତିଆରି ହେବ, ସେଇଟା ବି ମୋର କ'ଣ ହେବ? ଅବ୍ୟୟ ହେବ। ତାହେଲେ ଜାଣିବା ଯେ ଏଇଟା ଅବ୍ୟୟ ଭାବ ସମାସ ବୋଲି। ଏଇଠି ଦେଖ ଉଦାହରଣ ଦିଆଯାଇଛି ଯଥାଶକ୍ତି, ଶକ୍ତି ଅନୁସାରେ। ତାହେଲେ ଯଥାଶକ୍ତି ମୋର କ'ଣ? ଅବ୍ୟୟ ଗୋଟେ। ଶକ୍ତି ବି ଗୋଟେ କ'ଣ? ଅବ୍ୟୟ। ତାହେଲେ ଶକ୍ତି ବି ମୋର ପରିବର୍ତ୍ତନ ହେବନି ଆଉ ଯଥାଶକ୍ତି ବି ମୋର ପରିବର୍ତ୍ତନ ହେବନି। ଏଇଠି ପ୍ରତିଦିନ, ପ୍ରତିଦିନ କ'ଣ? ସମସ୍ତ ପଦ, ଏଇଟା ବି ପରିବର୍ତ୍ତନ ହେବନି, ଏଇଟା ଗୋଟେ ଅବ୍ୟୟ। ପ୍ରତ୍ୟେକ ଦିନ, ଏଇଟା ପୂର୍ବ ପଦ ମୋର କ'ଣ? ପ୍ରଥମ ପଦଟି ପ୍ରତ୍ୟେକ, ଏଇଟା ବି ଅବ୍ୟୟ, ଏଇଟା ବି ପରିବର୍ତ୍ତନ ହେବନି। ଉପରୋକ୍ତ, ଉପରେ କୁହାଯାଇଥିବା, ତାହେଲେ ଉପରୋକ୍ତ ବି ପରିବର୍ତ୍ତନ ହେବନି, ଆଉ ପ୍ରଥମ ପଦ ବି ମୋର ପରିବର୍ତ୍ତନ ହେବନି। ତାହେଲେ ଏଇଟା ବି ଅବ୍ୟୟ, ଏଇଟା ବି ଅବ୍ୟୟ। ତାହେଲେ ଏଇଟା କ'ଣ ହେଇଯିବ? ଅବ୍ୟୟଭାବ ସମାସ। ତାହେଲେ ଆମେ ଠିକ୍ ଭାବରେ ଜାଣିଲେ। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ପ୍ରଥମେ ଆମେ କ'ଣ ଦେଖିଲେ? କର୍ମଧାରୟ ସମାସ। କର୍ମଧାରୟ ସମାସ ମାନେ ବିଶେଷ୍ୟ, ବିଗ୍ରହ ବାକ୍ୟରେ ବିଶେଷ୍ୟ ଆଉ ବିଶେଷଣ ପଦ ବ୍ୟବହାର ହେଇଥିବ। ଆଉ ସେଇଟା ସର୍ଟ ଫର୍ମରେ ଆମେ କ'ଣ ଦେଖିଥିଲେ? ଅଟେ ଆଉ ଯେ ଆଉ ସେ ଯଦି ବ୍ୟବହାର ହେଇଛି, ସେଇଟା ହେବ ମୋର କର୍ମଧାରୟ ସମାସ। କର୍ମଧାରୟ ସମାସର ଆମ ଚାରୋଟି ରୂପ ଦେଖିଥିଲେ। ସେଇଗୁଡ଼ିକ କ'ଣ କ'ଣ? ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ଆଉ ଗୋଟେ ହେଲା ମଧ୍ୟପଲୋପୀ କର୍ମଧାରୟ। ଏଇଗୁଡ଼ା ଜାଣିବା ପାଇଁ ପ୍ରଥମେ ଆମେ କ'ଣ ଦେଖିଥିଲେ? ଉପମେୟ ଆଉ ଉପମାନ। ଉପମେୟ ମାନେ କ'ଣ? ଯାହାକୁ ତୁଳନା କରାଯାଏ। ଆଉ ଉପମାନ ମାନେ କ'ଣ? ଯାହା ସହିତ ତୁଳନା କରାଯାଏ। ଯଦି ବିଗ୍ରହ ବାକ୍ୟରେ ରୂପକ ବ୍ୟବହାର ହେଇଛି, ତାହେଲେ ଜାଣିବା ସେଇଟା ରୂପକ କର୍ମଧାରୟ। ଉପମାନ କର୍ମଧାରୟ କ'ଣ ଦେଖିଥିଲେ? ଆଉ ଉପମିତ କର୍ମଧାରୟ। ଉପମିତ କର୍ମଧାରୟରେ ଦୁଇଟା ଯାକରେ ବିଗ୍ରହ ବାକ୍ୟରେ ପରି ବ୍ୟବହାର ହେଇଥିବ, କିନ୍ତୁ ଡିଫରେଣ୍ଟ ଆମର ଏତିକି ଅଛି, ଉପମାନ କର୍ମଧାରୟରେ ଉପମାନ ପୂର୍ବରେ ଥିବ, ତାପରେ ପରପଦରେ କିଏ ଥିବ? ଉପମେୟ ଥିବ। କିନ୍ତୁ ଉପମିତ କର୍ମଧାରୟରେ ଉପମେୟ ପୂର୍ବରେ ଥିବ, ଉପମାନ ପରପଦରେ ଥିବ। ତାହେଲେ ଏତିକି ଆମେ ଡିଫରେଣ୍ଟ ଦେଖିଥିଲେ। ଆଉ ମଧ୍ୟପଲୋପୀ କର୍ମଧାରୟରେ ବିଗ୍ରହ ବାକ୍ୟର ମଧ୍ୟ ସମସ୍ୟାମାନ ପଦ ଆମର ଲୋପ ହେଉଥିଲା। ଦ୍ୱନ୍ଦ୍ୱ ସମାସରେ ଆମେ କ'ଣ ଦେଖିଥିଲେ? ଯଦି ବିଗ୍ରହ ବାକ୍ୟରେ ଅ ବ୍ୟବହାର ହେଉଥିଲା, ତାହେଲେ ସେଇଟା ଦ୍ୱନ୍ଦ୍ୱ ସମାସ। ଯେମିତି ଫୁଲ ଫଳ, ଫୁଲ ଓ ଫଳ, ଅ ବ୍ୟବହାର ହେଉଛି, ତାହେଲେ ସେଇଟା କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସରେ ଆମେ କ'ଣ ଦେଖିଲେ? କୌଣସି ପଦ ଯେତେବେଳେ ସମାହାର ହେଇକି ଅଛନ୍ତି, ସେଇଟା ହେଲା ମୋର ଦ୍ୱିଗୁ ସମାସ। ଯେମିତି ଷଡ଼ରିପୁ, ଛଅଟା ରିପୁ ଅଛନ୍ତି, ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ, ପାଞ୍ଚଟି ଇନ୍ଦ୍ରିୟ ଅଛି, ତାହେଲେ ଏଇଗୁଡ଼ିକ ସମାହାର ହେଇକି ଅଛନ୍ତି। ତାହେଲେ ଆମେ ଜାଣିଲେ ଯେ ଏଇଟା ଦ୍ୱିଗୁ ସମାସ ବୋଲି। ବହୁବ୍ରୀହି ସମାସରେ ଆମେ କ'ଣ ଜାଣିଲେ? ଯଦି ବିଗ୍ରହ ବାକ୍ୟଟି ଅନ୍ୟ ଅର୍ଥରେ ପ୍ରକାଶ କରୁଛି, ଯେମିତି ଏଇଠି ଉଦାହରଣ ଦେଖିଥିଲେ, ଦଶ ଆନନ ଯାହାର, ଦଶାନନ ମାନେ ରାବଣ। ବୀଣା ପାଣିରେ ଯାହାର, ସେଇଟା ହେଲା ବୀଣା ପାଣି ବା ସରସ୍ୱତୀକୁ ବୁଝାଉଛି, ଅନ୍ୟ ଅର୍ଥରେ ପ୍ରକାଶ କରୁଛି। ସେମିତି ଅବ୍ୟୟ ଭାବରେ ଆମେ କ'ଣ ଦେଖିଲେ? ଅବ୍ୟୟ ଭାବରେ ଆମେ ଦେଖିଲେ ଯେ ଅବ୍ୟୟ ମାନେ ଆମେ ଜାଣିଛୁ ସେଇଟା କୌଣସିଥିରେ ପରିବର୍ତ୍ତନ ହେବନି। ଆଉ ଅବ୍ୟୟ ଭାବ ସମାସରେ ଆମେ ଏତିକି ଦେଖିଲେ ଯେ ମୋର ପ୍ରଥମ ପଦ ବି ଅବ୍ୟୟ ହେବ, ଆଉ ସମସ୍ତ ପଦ ବି ଅବ୍ୟୟ ହେବ। ଏତିକି ଦେଖିଥିଲେ। ଏବେ ଆମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ତାହେଲେ କ'ଣ? ତତ୍ପୁରୁଷ ସମାସ ଜାଣିବା ପାଇଁ ହେଲେ ପ୍ରଥମେ ବିଭକ୍ତିକୁ ଠିକ୍ ଭାବରେ ବୁଝିଥିଲେ ଆମେ ତତ୍ପୁରୁଷ ସମାସ ଠିକ୍ ଭାବରେ ବୁଝିପାରିବା, ହେଲା। ସେଇଥିପାଇଁ ୟାକୁ ମୁଁ ଶେଷରେ ରଖିଥିଲି। ଯଦି ତୁମେ ବିଭକ୍ତି ଠିକ୍ ଭାବରେ ବୁଝିନ, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ବିଭକ୍ତି ଆଉ କାରକ ବିଷୟରେ ଠିକ୍ ଭାବରେ ବୁଝେଇଥିଲି, ସେଇଠି ଯାଇକି ଟିକେ ଦେଖିଦେବ, ହେଲା, ଯାହାଫଳରେ ବିଭକ୍ତି ତୁମର କ୍ଲିଅର୍ ହେଇଯିବ। ମୁଁ ଉପରେ ଉପରେ ମନେ ପକାଇ ଦେଉଛି, ଯଦି ବି ଦେଖିଥିବ ଆଉ ଥରେ ତୁମର ରିଭିଜନ୍ ବି ହେଇଯିବ। ଆମେ କ'ଣ ଦେଖିଥିଲେ? ଏଇଠି ଦେଖ, ଆଗ ଦେଖ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ମାନେ କ'ଣ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିକୁ ବୁଝେଇଲେ ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ଏଇ ବିଭକ୍ତି ଗୁଡ଼ିକ ତାହେଲେ କ'ଣ କ'ଣ? ମୁଁ ମନେ ପକାଇ ଦେଉଛି ଆଉ ଥରେ। ଆମେ କ'ଣ ଦେଖିଥିଲେ କାରକ ବିଭକ୍ତିରେ? କର୍ତ୍ତା କାରକ, କାରକ ଆମର 6ଟା ଥିଲା, ବିଭକ୍ତି 7ଟି ଥିଲା। କର୍ତ୍ତା କାରକ ମାନେ ପ୍ରଥମା ବିଭକ୍ତି, ଯିଏ କର୍ତ୍ତା କରୁଛି, ଯିଏ କାମଟି କରୁଛି, ସେଇଟା ହେଲା ମୋର ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? କର୍ମକାରକ, ଯେଉଁଠାରେ କାମଟି ହେଉଛି ତାକୁ ଆମେ ଦ୍ୱିତୀୟ ବିଭକ୍ତି ବୋଲି କହୁଛୁ। ତୃତୀୟରେ ଆମେ କ'ଣ ଦେଖିଥିଲେ? ତୃତୀୟ ବିଭକ୍ତିରେ କରଣ କାରକ, ଯାହାଦ୍ୱାରା କାର୍ଯ୍ୟଟି ହେଉଛି ତାକୁ ଆମେ ତୃତୀୟ ବିଭକ୍ତି ବୋଲି କହୁଥିଲେ। ଚତୁର୍ଥରେ ଆମେ ଦେଖିଥିଲେ ସମ୍ପ୍ରଦାନ କାରକ, ଯାହାକୁ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ ବା ଚତୁର୍ଥ ବିଭକ୍ତି ବୋଲି କୁହାଯାଏ। ପଞ୍ଚମ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? ଅପାଦାନ କାରକ। ଅପାଦାନ କାରକ ମାନେ ଆମେ କ'ଣ ଦେଖିଥିଲେ? ବିଚ୍ଛିନ୍ନ କ୍ଷେତ୍ରରେ କୌଣସି ଜିନିଷ ଠାରୁ କୌଣସି ଆଉ ଗୋଟେ ବିଚ୍ଛିନ୍ନ ହେଉଛି, ତାହେଲେ ତାକୁ ଅପାଦାନ କାରକ ବୋଲି ପଢ଼ିଥିଲେ ବା ପଞ୍ଚମ ବିଭକ୍ତି ବୋଲି ଦେଖିଥିଲେ। ହେଲା, ଆଉ ଗୋଟେ ଦେଖିଥିଲେ ଅଧିକରଣ କାରକ। ଅଧିକରଣ କାରକ ମାନେ କ'ଣ? ସପ୍ତମା ବିଭକ୍ତି। ଅଧିକରଣ କାରକ ଆମକୁ କ'ଣ ବୁଝାଉଥିଲା? ଯଦି ସ୍ଥାନ ଆଉ ସମୟକୁ ଦର୍ଶାଉଛି, ତାହେଲେ ସେଇଟା ଆମର ଅଧିକରଣ କାରକ ବା ସପ୍ତମା ବିଭକ୍ତି ବୋଲି ଆମେ ଜାଣିଥିଲୁ। ଆଉ ଷଷ୍ଠୀ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? ଷଷ୍ଠୀ ବିଭକ୍ତିରେ ଆମେ ଦେଖିଥିଲେ ଯେ ସମ୍ବନ୍ଧ କ୍ଷେତ୍ରରେ, ତାହେଲେ ସମ୍ବନ୍ଧକୁ ଯଦି ବୁଝାଉଛି, ତାହେଲେ ସେଇଟା ମୋର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ହେଲା, ଯେମିତି ରାମର ଭାଇ, ହରିର ଭଉଣୀ, ତାହେଲେ ଏଇ ର ଲିପିଟି ମୋର ସମ୍ବନ୍ଧ କରୁଛି। ହେଲା, ଯଦି ର ବ୍ୟବହାର ହେଇଛି, ତାହେଲେ ଜାଣିବ ଯେ ସେଇଟା ତୁମର ଷଷ୍ଠୀ ବିଭକ୍ତି ବା ଷଷ୍ଠୀ ତତ୍ପୁରୁଷ ବୋଲି। ହେଲା, ଏଇଠି ଦେଖ, ଗୋଟେ ଗୋଟେ କରି ମୁଁ ଆଉ ଥରେ କହିଦେଉଛି। ତାହେଲେ ତତ୍ପୁରୁଷ ମାନେ ସମାସ ମାନେ କ'ଣ ଆମେ ଜାଣିଲେ। ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବୁଝେଇଲେ ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ପ୍ରଥମେ ଆମେ ଜାଣିବା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ମାନେ କ'ଣ କହିଲି? ଦ୍ୱିତୀୟ ବିଭକ୍ତି ମାନେ କର୍ମକାରକ। ଯେଉଁଠାରେ କାମଟି ହେଉଛି, ଯେଉଁଠାରେ କର୍ମଟି ହେଉଛି, ତାକୁ ଆମେ ଦ୍ୱିତୀୟ ବିଭକ୍ତି ବୋଲି କହିବା ବା ଦ୍ୱିତୀୟ ତତ୍ପୁରୁଷ ମଧ୍ୟ କହିବା। ହେଲା, ଏଇଠି ଗୃହକୁ ଆଗତ କାମଟି ତାହେଲେ କେଉଁଠି ହେଉଛି? ଗୃହକୁ, ଗୃହରେ ଆସୁଛନ୍ତି, ତାହେଲେ ଗୃହକୁ ଆଗତ, ତାହେଲେ ଗୃହାଗତ। ସେମିତି ଘରକୁ ମୁହାଁ, ଘରକୁ ମୁହାଁ। ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ। ଏଇ ଦ୍ୱିତୀୟ ତତ୍ପୁରୁଷକୁ ଯଦି ତୁମେ ସର୍ଟ ଫର୍ମରେ ମନେ ରଖିବ, ତାହେଲେ କ'ଣ? ଯଦି ମୋର ବିଗ୍ରହ ବାକ୍ୟରେ କୁ ଆଉ କୁଁ ବ୍ୟବହାର ହେଇଥିବ, ତାହେଲେ ଜାଣିବ ଯେ ଏଇଟା ଦ୍ୱିତୀୟ ତତ୍ପୁରୁଷ ବୋଲି। ହେଲା, ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ ମାନେ ଆମେ କ'ଣ ଦେଖିଥିଲେ? ତୃତୀୟ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? କରଣ, କରଣ କାରକ। ତାହେଲେ ଯାହା ଦ୍ୱାରା କାର୍ଯ୍ୟଟି ହେଉଛି, ତାକୁ ଆମେ ତୃତୀୟ ତତ୍ପୁରୁଷ ବୋଲି କହିବା, ତୃତୀୟ ବିଭକ୍ତି ବୋଲି କହିବା ବା ତୃତୀୟ ତତ୍ପୁରୁଷ ବୋଲି କହିବା। ହେଲା, ଏଇଠି ଯେମିତି ଦେଖା ଲେଖାଯାଇଛି ଶରାହତ, ଶରା ଦ୍ୱାରା ଆହତ। ତାହେଲେ କାହା ଦ୍ୱାରା ଆହତ? ଶରା ଦ୍ୱାରା। ତାହେଲେ କାହା ଦ୍ୱାରା କାମଟି ହେଉଛି? ଶର ଦ୍ୱାରା। ତାହେଲେ ଏଇଟା କ'ଣ ହେଇଯିବ ତୁମର? ତୃତୀୟ ତତ୍ପୁରୁଷ। ୟାକୁ ଯଦି ତୁମେ ସର୍ଟ ଫର୍ମରେ ମନେ ରଖିବ, ତାହେଲେ ରେ ଆଉ ଦ୍ୱାରା ଯଦି ମୋର ବିଗ୍ରହ ବାକ୍ୟରେ ବ୍ୟବହାର ହେଇଥାଏ, ତାହେଲେ ମନେ ରଖିବ ଯେ ସେଇଟା ତୃତୀୟ ତତ୍ପୁରୁଷ। ଚତୁର୍ଥ ତତ୍ପୁରୁଷରେ, ଚତୁର୍ଥ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? ଚତୁର୍ଥ ବିଭକ୍ତିରେ ଆମେ ଦେଖିଥିଲେ ଯେ ଦାନ କ୍ଷେତ୍ରରେ। ହେଲା, ଏଇଠି ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକକୁ ବିଗ୍ରହ ବାକ୍ୟ କଲେ ପୁତ୍ର ନିମିତ୍ତ ଶୋକ ହେଉଛି। ହେଲା, ଏଇଠି ମନେ ରଖିଥିବ, ଯଦି ବିଗ୍ରହ ବାକ୍ୟରେ ନିମିତ୍ତ ବ୍ୟବହାର ହେଉଛି, ତାହେଲେ ସେଇଟା କ'ଣ ହେଇଯିବ? ଚତୁର୍ଥ ତତ୍ପୁରୁଷ। ଏଇଠି ଦେଖ, କୁଁ ବ୍ୟବହାର ହେଇଛି। ମୁଁ ଏବେ ଜଷ୍ଟ କହିଲି, ଦ୍ୱିତୀୟ ତତ୍ପୁରୁଷରେ ବିଗ୍ରହ ବାକ୍ୟରେ କୁ ଆଉ କୁଁ ବ୍ୟବହାର ହେଉଛି, ଆଉ ଏଇଠି ବି କିନ୍ତୁ କୁଁ ବ୍ୟବହାର ହେଇଛି। ତାହେଲେ ଏଇଠି କନଫ୍ୟୁଜ୍ ହେବନି। ଏଇଠି ବିଗ୍ରହ ବାକ୍ୟକୁ ଠିକ୍ ଭାବରେ ବୁଝିବ। ହେଲା, ସେଇଠି କ'ଣ ହେଉଥିଲା? ସେଇଠି କର୍ମ ହେଉଥିଲା, କିନ୍ତୁ ଏଇଠି କ'ଣ ହେଉଛି? ଏଇଠି ଦାନ କରାଯାଉଛି। ସର୍ଟ ଫର୍ମ ଗୁଡ଼ିକୁ ଟିକେ ବୁଝିକି ମନେ ରଖିଲେ ତମେ ଠିକ୍ ଭାବରେ କରିପାରିବ। ହେଲା, ଏଇଠି ଦେଖ, ଦେବଙ୍କୁ ଅର୍ପିତ, ଦେବଙ୍କୁ ଦାନ କରାଯାଉଛି, ଦେବଙ୍କୁ ଅର୍ପିତ କରାଯାଉଛି। ଏଇଠି ଦାନ କ୍ଷେତ୍ରରେ ବୁଝାଉଛି ନା ନାହିଁ ବିଗ୍ରହ ବାକ୍ୟଟି? ତାହେଲେ ସେଇଥିପାଇଁ ଏଇଟା କ'ଣ ହେଇଗଲା? ଚତୁର୍ଥ ତତ୍ପୁରୁଷ ହେଇଗଲା। ହେଲା, ପଞ୍ଚମ ତତ୍ପୁରୁଷ। ତାହେଲେ ପଞ୍ଚମ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? ବିଚ୍ଛିନ୍ନ କ୍ଷେତ୍ରରେ ଗୋଟେ ଜିନିଷ ଠାରୁ ଆଉ ଗୋଟେ ଜିନିଷ ବିଚ୍ଛିନ୍ନ ହେଉଥିଲା। ଏଇଠି ବି ତାହେଲେ ପଞ୍ଚମ ତତ୍ପୁରୁଷରେ ବିଚ୍ଛିନ୍ନ ହେଉଥିବ। ଏଇଠି ତାହେଲେ କ'ଣ ହେଉଛି? ବୃକ୍ଷରୁ ପତିତ। ତାହେଲେ ବୃକ୍ଷରୁ ପତିତ, ପତିତ ମାନେ କ'ଣ? ପଡ଼ିବା। ହେଲା, ବୃକ୍ଷରୁ ପଡ଼ୁଛି, ତାହେଲେ ବୃକ୍ଷରୁ ବିଚ୍ଛିନ୍ନ ହେଉଛି। ଦେଶରୁ ଆଗତ, ତାହେଲେ ଦେଶରୁ ଆଗତ, ତାହେଲେ ଦେଶରୁ ଆଗତ ହେଉଛି, ବିଚ୍ଛିନ୍ନ ହେଉଛି, ତାହେଲେ ଏଇଟା କ'ଣ ହେଇଯିବ? ପଞ୍ଚମ ତତ୍ପୁରୁଷ। ଏଇଟାକୁ ଯଦି ସର୍ଟ ଫର୍ମରେ ମନେ ରଖିବ, ଯଦି ବିଗ୍ରହ ବାକ୍ୟରେ ରୁ ବ୍ୟବହାର ହେଇଥିବ, ତାହେଲେ ସେଇଟା କ'ଣ ହେଇଯିବ ମୋର? ପଞ୍ଚମ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ ମୁଁ କ'ଣ କହିଥିଲି? ସମ୍ବନ୍ଧ କ୍ଷେତ୍ରରେ ବୁଝେଇଥାଏ, ହେଲା? ଯେମିତି ରାମର ଭଉଣୀ, ହରିର ଭାଇ। ତାହେଲେ ଯେଉଁଠାରେ ର ବ୍ୟବହାର ହେଇଥିବ, ତାହେଲେ ଜାଣିବ ଯେ ସେଇଟା ମୋର ଷଷ୍ଠୀ ତତ୍ପୁରୁଷ। ଯେମିତି ରାଜହଂସ, ରାଜମାନଙ୍କର ରାଜା। ରାଜପଥ, ପଥମାନଙ୍କର ରାଜା। ତାହେଲେ ର ଯେଉଁଠାରେ ବ୍ୟବହାର ହେଇଥିବ ଯେଉଁ ବିଗ୍ରହ ବାକ୍ୟରେ, ତାକୁ ମୁଁ କ'ଣ କହିବି? ଷଷ୍ଠୀ ତତ୍ପୁରୁଷ ବୋଲି କହିବି, ହେଲା? ସପ୍ତମ ତତ୍ପୁରୁଷ। ସପ୍ତମ ବିଭକ୍ତିରେ ଆମେ କ'ଣ ଦେଖିଥିଲେ? ଯଦି ସମୟ ଆଉ ସ୍ଥାନକୁ ବୁଝେଇଥାଏ, ତାହେଲେ ଆମେ ସପ୍ତମୀ ବିଭକ୍ତି ବୋଲି କହିଥାଉ ବା ସପ୍ତମୀ ତତ୍ପୁରୁଷ ବୋଲି ଏଇଠି କହିବା, ହେଲା? ଏଇଠି ଦେଖ, ସାହିତ୍ୟରେ ନିପୁଣ। ତାହେଲେ କେଉଁଠି ନିପୁଣ? ସାହିତ୍ୟରେ। କେଉଁଠି ମାନେ ସ୍ଥାନ ଆମକୁ କହୁଛି, ହଁ ନା ନାହିଁ? ସାହିତ୍ୟରେ ସିଏ ତାହେଲେ ନିପୁଣ ଅଛି। ସେମିତି ଗଣିତରେ ପଟୁ। କେଉଁଠାରେ ପଟୁ? ଗଣିତରେ ପଟୁ। ସ୍ଥାନ ଆମକୁ ଜଣାଉଛି। ଗଛରେ ପାଚିଲା, ଗଛ ପାଚିଲା। ତାହେଲେ କେଉଁଠାରେ ପାଚୁଛି? ଗଛରେ ପାଚୁଛି। ସ୍ଥାନ ଜଣାଉଛି। ତାହେଲେ ସ୍ଥାନ ଆଉ ସମୟକୁ ଯଦି ଜଣେଇବ, ତାହେଲେ ସେଇଟା ଜାଣିବ ଯେ ସପ୍ତମ ତତ୍ପୁରୁଷ। ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଦ୍ୱିତୀୟ ତତ୍ପୁରୁଷରେ କୁ ଆଉ କୁ ଯଦି ବ୍ୟବହାର ହେଇଥିବ, ସେଇଟା ହେଲା ମୋର ଦ୍ୱିତୀୟ ତତ୍ପୁରୁଷ। ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି, ହେଲା? ଦ୍ୱିତୀୟରେ ଆମେ କ'ଣ ଦେଖିଥିଲେ? ଯଦି କୁ ଆଉ କୁ ଯଦି ବ୍ୟବହାର ହେଇଥିବ, ସେଇଟା ହେଇଯିବ କ'ଣ? ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ଆମେ କ'ଣ ଦେଖିଥିଲେ? ଯଦି ରେ ଆଉ ଦ୍ୱାରା ଯଦି ବ୍ୟବହାର ହେଇଥିବ, ସେଇଟା କ'ଣ ହେଇଯିବ? ତୃତୀୟ ତତ୍ପୁରୁଷ। ଚତୁର୍ଥ ତତ୍ପୁରୁଷରେ ଆମେ କ'ଣ ଦେଖିଥିଲେ? ନିମିତ୍ତ ଆଉ କୁ ବି ବ୍ୟବହାର ହେଉଛି, ହେଲା? ଯଦି ସେଇଟା ଦାନ କ୍ଷେତ୍ର ବୁଝେଇବ, ସେଇଟା ଜାଣିବ ଯେ ସେଇଟା ଚତୁର୍ଥ ତତ୍ପୁରୁଷ। ପଞ୍ଚମରେ ଆମେ କ'ଣ ଦେଖିଥିଲେ? ସର୍ଟ ଫର୍ମ ଆମେ କ'ଣ ଦେଖିଥିଲେ? ପଞ୍ଚମରେ ଆମେ ଦେଖିଥିଲେ ରୁ। ଷଷ୍ଠରେ ଆମେ ସର୍ଟ ଫର୍ମ କ'ଣ ଦେଖିଥିଲେ? ର। ସପ୍ତମରେ ଆମେ କ'ଣ ଦେଖିଥିଲେ? ରେ। ତାହେଲେ ଏଇଗୁଡ଼ାକୁ ଠିକ୍ସେ ମନେ କରିଦେବ, ହେଲା? ଆଉ ସେମିତି ଅଛି ନଚ୍ ତତ୍ପୁରୁଷ। ନଚ୍ ତତ୍ପୁରୁଷ ମାନେ କ'ଣ? ବିଗ୍ରହ ବାକ୍ୟରେ ଯଦି ନ ବ୍ୟବହାର ହେଇଥିବ, ତାହେଲେ ସେଇଟା ନଚ୍ ତତ୍ପୁରୁଷ। ଯେମିତି ଅନାବିଳ, ଏଇଠି ନ ବ୍ୟବହାର ହେଇଛି, ତାହେଲେ ସେଇଟା କ'ଣ ହେଇଗଲା? ନଚ୍ ତତ୍ପୁରୁଷ। ସେମିତି ଆଉ ଗୋଟେ ଅଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ମାନେ କ'ଣ? ଏଇଠି ଡେଫିନେସନ୍ ମୋତେ ଦେଇଛି, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ ବୋଲି କୁହାଯାଏ। ତାହେଲେ ଧାତୁ ପଦ ପୂର୍ବରେ ଆଉ ଗୋଟେ ପଦ ଯୋଗ କରାଯାଏ। ତାହେଲେ ଧାତୁ ମାନେ କ'ଣ? ଧାତୁ ମାନେ ମୂଳ କ୍ରିୟାପଦ, ହେଲା? ମୂଳ କ୍ରିୟାପଦକୁ ମୁଁ ଧାତୁ ବୋଲି କହିବି। ଯେମିତି ପଢ଼, ଲେଖ, ଏଇଗୁଡ଼ା କ'ଣ? ପଢ଼ିବା, ପଢ଼ିବି, ପଢ଼ିଲି। ତାହେଲେ ବା, ବି, ଲି ଏଗୁଡ଼ା ପରିବର୍ତ୍ତନ ହେଉଛି, କିନ୍ତୁ ପଢ଼ ଜିନିଷ ସେମିତି ରହୁଛି। ସେଇଟା ମୂଳ କ୍ରିୟାପଦ। ତାହେଲେ ସେଇଟା କ'ଣ ହେଇଯିବ? ଧାତୁ ହେଇଯିବ, ହେଲା? ଧାତୁ ପୂର୍ବରେ ଯଦି ଆଉ ଗୋଟିଏ ପଦ ଯୋଗ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ। ଏଇଠି ଦେଖ, ମଧୁପାନ କରେ ଯେ ସେ, ତାହେଲେ ସିଏ କ'ଣ ହେଇଯିବ? ମଧୁପ। ତାହେଲେ ଏଇଠି କ'ଣ ଦିଆଯାଇଛି? ମଧୁପ। ପ ମାନେ କ'ଣ? ପିଇବା। ମଧୁ ମାନେ ମଧୁର, ମିଠା। ତାହେଲେ ଏଇଠି ପିଇବା କ'ଣ ହେଇଯାଉଛି? ଧାତୁ ହେଇଯାଉଛି। ଧାତୁରେ ଗୋଟେ ଆଉ ଗୋଟେ କ'ଣ ଯୋଗ ହେଉଛି? ମଧୁ ଯୋଗ ହେଉଛି। ତାହେଲେ ମଧୁପ, ପ ମାନେ ପିଇବା। ତାହେଲେ ପ ସହିତ କିଏ ଯୋଗ ହୋଇଛି? ମଧୁ ଯୋଗ ହୋଇଛି। ତାହେଲେ ଜାଣିବ ଯେ ଧାତୁ ସହିତ ଆଉ କିଛି ଯୋଗ ହେଉଛି ମାନେ ପୂର୍ବରେ, ତାହେଲେ ସେଇଟା କ'ଣ ହେଇଯିବ? ଉପପଦ ତତ୍ପୁରୁଷ। ସେମିତି ଯଦି ଏଇଠି ଦେଖିବି କୂଳ ବୁଡ଼ାଏ ଯେ, ତାହେଲେ କୂଳ ବୁଡ଼ା, ବୁଡ଼ା ମାନେ କ'ଣ? ଏଇଟା ଧାତୁ, ଧାତୁ ପୂର୍ବରେ ତାହେଲେ କିଏ ଯୋଗ ହେଉଛି? କୂଳ ଯୋଗ ହେଉଛି। ତାହେଲେ ଏଇଟା କ'ଣ ହେଇଗଲା? ଉପପଦ ତତ୍ପୁରୁଷ। ଆଉ ଗୋଟେ ହେଲା ଅଲୁକ ସମାସ। ଅଲୁକ ସମାସ ମାନେ କ'ଣ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ। ତାହେଲେ ଆମେ ପୂର୍ବରେ ଦେଖିଥିଲେ ବିଭକ୍ତି ଚିହ୍ନ ଗୁଡ଼ିକ ଲୁପ୍ତ ହେଉଥିଲା, ଯେମିତି ସ୍ୱର ଦ୍ୱାରା ଆହତ, ତାହେଲେ ଏଇଗୁଡ଼ା ବିଭକ୍ତି ଚିହ୍ନ। ଗୃହକୁ ଆଗତ, କୁ ଗୋଟେ ବିଭକ୍ତି ଚିହ୍ନ। ଏଇଗୁଡ଼ିକ କ'ଣ ହେଇଯାଉଥିଲେ? ଲୁପ୍ତ ହେଇଯାଉଥିଲେ, ଲୋପ ପାଇଯାଉଥିଲେ ଯେତେବେଳେ ସମସ୍ତ ପଦରେ ପରିଣତ ହେଉଥିଲା ବାକ୍ୟଟି। ଏଇଠି କିନ୍ତୁ ମୋର ବିଭକ୍ତି ଚିହ୍ନ ଲୁପ୍ତ ହେବ ନାହିଁ। ହେଲା, ଏଇଠି ଯେମିତି ଦେଇଛି ବନେ ଚରେ ଯେ, ସେଇଟା କ'ଣ ହେଇଯିବ? ବନେ ଚରେ। ତାହେଲେ ଏଇଠି ଚରେ ମୋର ଲୁପ୍ତ ହେଇନି, ତାହେଲେ କ'ଣ ହେଇଗଲା? ବନେ ଚର ହେଇଗଲା। ତାହେଲେ ଆମର ଏତିକି ସମାସ ରହିଲା। ଫାଷ୍ଟ ଆମେ କ'ଣ ଦେଖିଲେ? ସମାସର ସମାସ ସହିତ ସମ୍ପର୍କିତ ଥିବା ପଦ ଗୁଡ଼ିକୁ, ସମସ୍ୟାମାନ ପଦ, ବିଗ୍ରହ ବାକ୍ୟ। ସମାସ ଜାଣିବା ପାଇଁ ଯେଉଁ ବାକ୍ୟଟି ତିଆରି ହେଉଛି ସେଇଟା ହେଲା ମୋର ବିଗ୍ରହ ବାକ୍ୟ। ସେଇ ବିଗ୍ରହ ବାକ୍ୟରେ ଗୋଟେ ଗୋଟେ ପଦକୁ ମୁଁ ସମସ୍ୟାମାନ ପଦ କହୁଥିଲି। ସବୁଠାରୁ ପୂର୍ବରେ ଥିବା ପଦଟି ହେଲା ମୋର ପୂର୍ବ ପଦ, ସବୁଠାରୁ ପରେ ଥିବା ପଦଟି ହେଲା ମୋର ପରପଦ। ଏଇ ସମସ୍ୟାମାନ ପଦ ମିଶିକି ଯେଉଁ ପଦଟି ତିଆରି ହେଉଥିଲା ସେଇଟା ହେଲା ମୋର ସମସ୍ତ ପଦ। ତତ୍ପୁରୁଷ ସମାସରେ ଆମେ କ'ଣ ଦେଖିଲେ? ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ଯଦି ବୁଝାଉଛି ତାହେଲେ ସେଇଟା ହେଇଯିବ ମୋର ତତ୍ପୁରୁଷ ସମାସ। ଦ୍ୱିତୀୟରେ କ'ଣ ହେଉଥିଲା? ସର୍ଟ ଫର୍ମ କୁ ଆଉ କୁ ଯଦି ବ୍ୟବହାର ହେଇଛି ସେଇଟା ହେଲା ମୋର ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ଯଦି ମୋର ଦ୍ୱାରା ଆଉ ରେ ବ୍ୟବହାର ହେଉଛି ସେଇଟା ହେଲା ମୋର କ'ଣ? ତୃତୀୟ ତତ୍ପୁରୁଷ। ଆଉ ଚତୁର୍ଥ ତତ୍ପୁରୁଷରେ ଯଦି ନିମିତ୍ତ ବ୍ୟବହାର ହେଉଛି ତାହେଲେ ସେଇଟା ହେଇଯାଉଥିଲା ମୋର ଚତୁର୍ଥ ତତ୍ପୁରୁଷ। ପଞ୍ଚମ ତତ୍ପୁରୁଷରେ ରୁ ଯଦି ବିଗ୍ରହ ବାକ୍ୟରେ ବ୍ୟବହାର ହେଉଥିଲା ସେଇଟା ହେଇଯାଉଥିଲା ମୋର ପଞ୍ଚମ ତତ୍ପୁରୁଷ। ଷଷ୍ଠ ତତ୍ପୁରୁଷରେ ଯଦି ମୋର ବିଗ୍ରହ ବାକ୍ୟରେ ର ବ୍ୟବହାର ହେଉଥିଲା ସେଇଟା ହେଇଯାଉଥିଲା ମୋର ଷଷ୍ଠ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ ଏଇଠି ରେ ବ୍ୟବହାର ହେଉଥିଲା ବିଗ୍ରହ ବାକ୍ୟରେ। ନ ତତ୍ପୁରୁଷରେ ନ ବ୍ୟବହାର ହେଉଥିଲା। ଉପପଦ ତତ୍ପୁରୁଷରେ ଧାତୁ ପୂର୍ବରେ ଆଉ ଗୋଟେ ପଦ ଯୋଗ ହେଉଥିଲା, ଧାତୁ ଆଉ ଗୋଟେ ପଦ ଯୋଗ ହେଲା କୂଳ, ତାହେଲେ କୂଳ ବୁଡ଼ା ହେଲା। ଅଲୁକ ସମାସରେ ମୋର ଧାତୁ ଲୁପ୍ତ ହେବ ନାହିଁ। କର୍ମଧାରୟ ସମାସରେ ସର୍ଟ ଫର୍ମରେ ଆମେ ଦେଖିଥିଲେ କର୍ମଧାରୟରେ ବିଶେଷ୍ୟ ଆଉ ବିଶେଷଣ ଥିବେ। ଆଉ ଏଇଠି ସର୍ଟ ଫର୍ମରେ ଦେଖିଥିଲେ ଅଟେ ବ୍ୟବହାର ହେଇଥିବ ଆଉ ଯେ ଆଉ ସେ ବ୍ୟବହାର ହେଇଥିବ। କର୍ମଧାରୟର ଚାରୋଟି ଦେଖିଥିଲେ, ଗୋଟେ ରୂପକ କର୍ମଧାରୟ, ଯଦି ବିଗ୍ରହ ବାକ୍ୟରେ ରୂପକ ବ୍ୟବହାର ହେଉଥିଲା ତାହେଲେ ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଏଇଠି ପରି ବ୍ୟବହାର ହେଉଥିଲା ବିଗ୍ରହ ବାକ୍ୟରେ, ଆଉ ଉପମିତ କର୍ମଧାରୟରେ ବି ପରି ବିଗ୍ରହ ବାକ୍ୟରେ ବ୍ୟବହାର ହେଉଥିଲା। ଡିଫରେଣ୍ଟ ଖାଲି ଆମର ଏତିକି ଥିଲା, ଏଇଠି ଉପମାନ ପଦ ପୂର୍ବରେ ଥିଲା, ଉପମେୟ ପଦ ପରେ ଥିଲା। କିନ୍ତୁ ଉପମିତ କର୍ମଧାରୟରେ ଉପମେୟ ମୋର ପୂର୍ବରେ ବ୍ୟବହାର ହେଉଥିଲା, କିନ୍ତୁ ଉପମାନ ମୋର ପରେ ବ୍ୟବହାର ହେଉଥିଲା। ଦ୍ୱନ୍ଦ୍ୱ ସମାସରେ ବିଗ୍ରହ ବାକ୍ୟରେ ଅ ବ୍ୟବହାର ହେଇଥିବ, ଦ୍ୱିଗୁ ସମାସରେ ସମାହାରକୁ ବୁଝେଇଥିବ, ବହୁବ୍ରୀହି ସମାସରେ ଅନ୍ୟ ଅର୍ଥକୁ ବୁଝେଇଥାଏ, ଆଉ ଅବ୍ୟୟ ଭାବ ସମାସରେ ମୋର ପ୍ରଥମ ପଦ ବି ଅବ୍ୟୟ ହେବ ଆଉ ସମସ୍ତ ପଦ ବି ଅବ୍ୟୟ ହେବ। ଆଶା କରିବି ଠିକ୍ ଭାବରେ ବୁଝିଥିବ। ଯଦି କେଉଁଠି ବୁଝି ନ ହୁଏ ତାହେଲେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ହେଲା।